সাবসক্ৰাইব কৰোঁ এই আম চেনেল প্ৰেছ কৰোঁ বেলাইকন কাহদ্বাৰা লেটেষ্ট ভিডিঅ'ৰ নোটিফিকেশ্যন আপোনাক সৰ্বপ্ৰথমে মিলি যাব নমস্কাৰ বন্ধুগণ বন্ধুগণ আপোনালোক আম ইউটুব চেনেল কু স্বাগত বন্ধুগণ আজিৰ এই ভিডিঅ'ৰে আমি জানিবা সতৰ তাৰিখৰ দিনটি আপোনাৰ কিপৰিস্তা আজিৰ দিনটি আপোনাৰ কিপৰিস্ত কিপৰি কটিব এয়া যদি বিচেষ ভাৱে আমি কয় কেবু জিনিছোৰে আপোনাক ফাইদা মিলিব আপোনাক সাৱধানীয়তা অৱলম্বন কৰিব পাৰিব আপোনালোকৰ লভ লাইফ কিপৰি ৰজনেছ কিপৰ ৰব বেপাৰ কিপৰ ৰ কাৰিঅৰ কিপৰ ৰ স্বাস্থ্য কিপৰ ৰ পূৰা ডিটেইলছ আমি জাণিবা পূৰ্বৰূ চেনেল নাছিলে চেনেলটো সবসক্ৰাইব কৰোঁ সাংসদৰে নোটিফিকেচন বিল্ক অন্তু আৰু ভিডিঅ' শেষৰ গোটেই উপায় বিষয়ে কয় যা দ্বাৰা আপোনাৰ আজিৰ দিনক আধিক শুভ আৰু মংগলদায়ক সাব্যস্ত কৰি পাৰিব ତ ଆସନ୍ତୁ ଜାଣିବା କି ସତର ତାରିଖର ଦିନ ଆପଣଙ୍କର କିପରି ସାବ୍ୟସ୍ତ ହେବ କେଉଁ ପ୍ରକାରର ଆଜିର ଦିନକୁ ଆପଣ ପ୍ଲାନିଂ କରିବେ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ ଆଜିର ଦିନ ଯଦି ସବୁଠାରୁ ପ୍ରଥମେ ଆମେ ଆପଣମାନଙ୍କୁ କହିବୁ କି କ'ଣ ଆପଣଙ୍କ ପାଇଁ ଆଜି ପଜିଟିଭ୍ ରହିବା ପାଇଁ ଯାଉଛି ଯଦି ବିଶେଷ ଭାବରେ ଆମେ ଆପଣମାନଙ୍କୁ କହିବୁ ତ ଫ୍ରେଣ୍ଡସ୍ ଆଜି ବିଦ୍ୟାର୍ଥୀମାନଙ୍କୁ ଇଣ୍ଟରଭ୍ୟୁ ଆଉ କ୍ୟାରିୟର ସମ୍ବନ୍ଧିତ ପରୀକ୍ଷାରେ ସଫଳତା ମିଳିବାର ପୁରା ସମ୍ଭାବନା ବନୁଛି ସେଥିପାଇଁ ନିଜର ପାଠପଢ଼ା ପ୍ରତି ଏକାଗ୍ର ଚିତ୍ତ ଆପଣ ରୁହନ୍ତୁ ଆପଣଙ୍କର ସନ୍ତୁଳିତ ଦିନଚର୍ଯ୍ୟା କାରଣରୁ ଅଧିକତର କାମ ଆପଣଙ୍କର ସମୟର ସହ ପୂରା ମଧ୍ୟ ହେବ ତା ସହିତ ଯଦି କହିବା କୌଣସି ଧାର୍ମିକ ପ୍ରଭୃତିର ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କର ସାକ୍ଷାତ ମଧ୍ୟ ଆପଣଙ୍କର ବିଚାରଧାରାରେ ସକାରାତ୍ମକ ପରିବର୍ତ୍ତନ ନେଇକି ଆସିବ ତଥା ଜୀବନ ସହ ଜଡ଼ିତ ପ୍ରତ୍ୟେକ କାର୍ଯ୍ୟକୁ କରିବାରେ ବହୁତ ଭଲ ନଜିରି ଆପଣଙ୍କୁ ବିଶେଷ ଭାବରେ ପ୍ରାପ୍ତ ହେବ ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର କାଫି ଭଲ ରହିବ ତା ସହିତ ସମ୍ପର୍କୀୟଙ୍କ ସହିତ ମନୋରଞ୍ଜନ ସମ୍ବନ୍ଧିତ ପ୍ରୋଗ୍ରାମ୍ ଆପଣଙ୍କର ବନିବ ଆଉ ସମ୍ବନ୍ଧରେ ଘନିଷ୍ଠତା ମଧ୍ୟ ଆସିବ ପୂର୍ବ କିଛି ଟାଇମ୍ରୁ ଯେଉଁ କାର୍ଯ୍ୟ ପ୍ରତି ବିଶେଷ ଭାବରେ ଆପଣ ପରିଶ୍ରମ କରୁଥିଲେ ତ ସେସବୁର ଶୁଭ ପରିଣାମ ଆଶାଠାରୁ ଅଧିକ ଆପଣଙ୍କୁ ପ୍ରାପ୍ତ ହେବ ଧାର୍ମିକ କାର୍ଯ୍ୟ ପ୍ରତି ଆପଣଙ୍କର ବିଶେଷ ଭାବରେ ରୁଚି ବଢ଼ିବ ପୂର୍ବ କିଛି ସମୟରୁ ଯେଉଁ କାର୍ଯ୍ୟରେ ଆପଣଙ୍କର ରୋକାବଟ ଆସୁଥିଲା ତ ସେସବୁ କାର୍ଯ୍ୟ ଆପଣଙ୍କର ବହୁତ ହିଁ ଶୀଘ୍ର ଆସାନ ଉପାୟରେ ସମାଧାନ ମଧ୍ୟ ହୋଇଯିବ ବସ୍ତ୍ର ଆଭୂଷଣ ଯେପରି କିଣାକିଣିରେ ଆପଣ ଆପଣଙ୍କ ଟାଇମ୍କୁ ସ୍ପେଣ୍ଡ କରିବେ ସମୟ ଆପଣଙ୍କ ସପକ୍ଷରେ ଯିବ ତେଣୁ ତାର ସମ୍ମାନ କରନ୍ତୁ କୌଣସି ଶୁଭ ସମାଚାର ମିଳିବା କାରଣରୁ ଘର ପରିବାରରେ ଖୁସିର ମାହୋଲ ଦେଖିବାକୁ ମିଳିବ ଆପଣଙ୍କ ପରିଶ୍ରମ ଦ୍ୱାରା କୌଣସି ମହତ୍ଵପୂର୍ଣ୍ଣ କାର୍ଯ୍ୟ ମଧ୍ୟ ଆପଣଙ୍କର ସମ୍ପନ୍ନ ହେବ ଆପଣଙ୍କ ଯୋଗ୍ୟତା ଏବଂ କ୍ଷମତା ଉପରେ ପରିବାରର ସଦସ୍ୟମାନେ ଗର୍ବ ଅନୁଭବ କରିବେ କୌଣସି ଅବିଶ୍ୱସନୀୟ ବ୍ୟକ୍ତିଙ୍କର ପରାମର୍ଶ ଆଉ ସହଯୋଗ ଆପଣଙ୍କର ହଜିଯାଇଥିବା ପ୍ରତିଷ୍ଠାକୁ ପୁଣି ଥରେ ହାସିଲ କରିବ ଯାହାଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ହେବ ତା ସହିତ ଘରେ କୌଣସି ଧାର୍ମିକ ଆୟୋଜନ ମଧ୍ୟ ଆପଣଙ୍କର ସମ୍ପନ୍ନ ହେବ ଏହା ସହିତ ଏ ଦିନ ଆପଣଙ୍କ ପାଇଁ ବହୁତ ହି ଭଲ ଦିନ ସିଦ୍ଧ ହେବ ଏ ଦିନ ଆପଣଙ୍କୁ ନୂଆ ନୂଆ ସଫଳତା ମିଳିବାର ବିଶେଷ ଭାବରେ ଅନେକ ହିଁ ଯୋଗ ବନୁଅଛି ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ ଯଦି କହିବା ଫ୍ରେଣ୍ଡସ୍ଙ୍କ ସହିତ ଏ ଦିନରେ ଅଯଥା ବୁଲାବୁଲିରେ ଆପଣ ଆପଣଙ୍କର ଟାଇମ୍କୁ ବ୍ୟର୍ଥ କରନ୍ତୁ ନାହିଁ ନିଜର ଶାରୀରିକ ଉର୍ଜାକୁ ବନାଇକି ରଖନ୍ତୁ ଅଳସ୍ୱାମୀରେ ମନୋରଞ୍ଜନରେ ସମୟ ବ୍ୟତୀତ କରିବା ଠାରୁ ବନୁଥିବା କାର୍ଯ୍ୟରେ ଆପଣଙ୍କର ରୋକାବଟ ମଧ୍ୟ ଆସିପାରେ ନିଜର ମହତ୍ତ୍ୱପୂର୍ଣ୍ଣ ଦସ୍ତାବିଜକୁ ସମ୍ଭାଳିକି ରଖନ୍ତୁ କେହି ଏହାର ଭୁଲ ବ୍ୟବହାର ମଧ୍ୟ କରିପାରେ ତା ସହିତ ଏ କାରଣରୁ ଯଦି କହିବା ଆପଣଙ୍କର ସ୍ୱାଭିମାନ ଉପରେ ଆଘାତ ମଧ୍ୟ ପହଞ୍ଚିପାରେ ସନ୍ତାନଙ୍କର ଗତିବିଧିରେ କଡ଼ା ନଜର ରଖନ୍ତୁ ପିଲାଙ୍କର ସମସ୍ୟାକୁ ଶାନ୍ତିପୂର୍ଣ୍ଣ ଭାବରେ ସୁଲାନ୍ତୁ ତାଙ୍କୁ ରାଗିବା ବା ତାଙ୍କ ଉପରେ କ୍ରୋଧ କରିବା ଠାରା ତାଙ୍କ ଭିତରେ ଅହଙ୍କାର ଭାବ ଉତ୍ପନ୍ନ ମଧ୍ୟ ହୋଇପାରେ କାଳ୍ପନିକ କଥା ଉପରେ ଅଧିକ ଧ୍ୟାନ ନ ଦେଇକି ଯଥାର୍ଥ ଉପରେ ଆପଣ ବିଶ୍ୱାସ କରନ୍ତୁ କିନ୍ତୁ ଧ୍ୟାନ ରଖନ୍ତୁ କି କୌଣସି ବି କାର୍ଯ୍ୟକୁ କରିବା ପୂର୍ବରୁ ତା'ର ଭଲ ମନ୍ଦ ଜିନିଷ ଉପରେ ଆପଣ ବିଚାର କରିବାର ଅତି ଆବଶ୍ୟକତା ରହିଛି କାରଣ କିଛି ଭୁଲ ହେବାର ସମ୍ଭାବନା ମଧ୍ୟ ଲାଗୁଛି ତା ସହିତ ଅଧିକ ଥର ଟାଇମ୍ ଆପଣ ଘରୁ ବାହାରକୁ ବ୍ୟତୀତ କରିବେ କିନ୍ତୁ ସଫଳତା ପ୍ରାପ୍ତ କରିବା ପାଇଁ ମର୍ଯ୍ୟାଦାର ଧ୍ୟାନ ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକତା ରହିଛି କୌଣସି ବି ଅନୁଚିତ କାର୍ଯ୍ୟ ଆପଣଙ୍କର କ୍ରୋଧପୂର୍ଣ୍ଣ ବ୍ୟବହାର ଆପଣଙ୍କର ଯୋଜନାକୁ ପରିବର୍ତ୍ତନ କରିପାରେ ତେଣୁ ସାବଧାନ ରୁହନ୍ତୁ ଅନ୍ୟର ସୁଲାଇବାରେ ଗଭୀରତାର ସହ ଆପଣ ବିଚାର କରନ୍ତୁ ତଥା ଅଯଥା ଖର୍ଚ୍ଚରୁ ଦୂରେଇ ରୁହନ୍ତୁ ଅଚାନକ ହେ କୌଣସି ପ୍ରକାରର ମହତ୍ଵପୂର୍ଣ୍ଣ ଖର୍ଚ୍ଚ ଆପଣଙ୍କର ସାମ୍ନାରେ ଆସିପାରେ ତା ସହିତ କୌଣସି ନିକଟ ସମ୍ବନ୍ଧୀୟଙ୍କ ସହ ମତଭେଦ ହେବାର ବିଶେଷ ଭାବରେ ସମ୍ଭାବନା ବନୁଛି ତେଣୁ ସାବଧାନ ରୁହନ୍ତୁ ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ଲଭ୍ ଲାଇଫ କିପରି ରହିବ ଯଦି କହିବା ବିବାହିତ ଜୀବନ ଆପଣଙ୍କର ସୁଖମୟ ରହିବ ପ୍ରେମ ସମ୍ବନ୍ଧରେ ଆପଣଙ୍କର କାଫି ମଜବୁତତା ଆସିବ ପ୍ରେମ ସମ୍ବନ୍ଧ ପାଇଁ ଏ ଦିନ ବହୁତ ହି ଭଲ ଦିନ ଆପଣଙ୍କର ରହିବ ଅନୁକୂଳ ରହିବ ପାରିବାରିକ ଗତିବିଧିରେ ଆପଣଙ୍କର ସହଯୋଗ ସମର୍ପଣ ବାତାବରଣକୁ ଆହୁରି ଅଧିକ ଖୁସି ଭରା ବନେଇଦେବ ତଥା ଆପସିକ ସମ୍ବନ୍ଧରେ ଆହୁରି ଅଧିକ ଘନିଷ୍ଠତା ମଧ୍ୟ ଦେଖିବାକୁ ମିଳିବ ପତି ପତ୍ନୀଙ୍କ ସମ୍ବନ୍ଧରେ ମଧୁରତା ରହିବ କୌଣସି ପ୍ରକାରର ମହତ୍ଵପୂର୍ଣ୍ଣ କାର୍ଯ୍ୟରେ ନିଜ ଜୀବନ ସାଥୀଙ୍କର ପରାମର୍ଶ ଆପଣ ଅବଶ୍ୟ ନିଅନ୍ତୁ ଏ ଦିନ ଆପଣଙ୍କର ପ୍ରେମ ସମ୍ବନ୍ଧକୁ ମଜବୁତ ବନାଇବା ପାଇଁ ବିଶେଷ ଭାବରେ ଗୋଟେ ବହୁତ ଭଲ ଦିନ ସାବ୍ୟସ୍ତ ହେବ ତା ସହିତ ଯଦି କହିବା ବିଶେଷ ଭାବରେ ଏ ଦିନରେ ଆପଣଙ୍କର ବ୍ୟବସାୟ କ୍ୟାରିୟର କିପରି ରହିବ ଯଦି କହିବା ଏ ଦିନରେ ଗ୍ରହଙ୍କ ସ୍ଥିତି ଆପଣଙ୍କ ସପକ୍ଷରେ ଯିବ କିଛି ଭଲ କାର୍ଯ୍ୟ ଆପଣଙ୍କର ସଫଳ ହେବ ତଥା ଲାଭର ଉଚିତ ଅବସର ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଯିବ ଚାକିରୀ ପେସା ବ୍ୟକ୍ତିମାନେ ନିଜର କାର୍ଯ୍ୟକୁ ବହୁତ ହି ଅଧିକ ଧ୍ୟାନ ପୂର୍ବକ କରିବେ କୌଣସି ଭୁଲ ହେବାର ବିଶେଷ ଭାବରେ ସମ୍ଭାବନା ବନୁଛି ତା'ସହିତ ଦୈନିକ ଆୟରେ ବୃଦ୍ଧି ହେବ ତା ସହିତ ଆପଣ ଆପଣଙ୍କର କାର୍ଯ୍ୟରେ ଅଧିକ ଧ୍ୟାନ ମଧ୍ୟ କେନ୍ଦ୍ରିତ କରିବେ କୌଣସି ବଡ଼ ସ୍ଥିତି ମିଳିବାର ବିଶେଷ ଭାବରେ ସମ୍ଭାବନା ବନୁଛି ଚାକିରୀ ପେସା ବ୍ୟକ୍ତିଙ୍କୁ ବିଶେଷ ଭାବରେ ନିଜର ଟାର୍ଗେଟ ପୂରା କରିବା ଦ୍ୱାରା ବିଶେଷ ଲାଭ ମିଳିବ ଏ ଦିନରେ କୌଣସି ନୂଆ ମିଳିବାର ସ୍ଥିତି ବନୁଛି କୌଣସି ବି ଡିଲ୍ ଫାଇନାଲ୍ କରିବା ଟାଇମରେ ସମଜଦାରୀ ଏବଂ ଭାବି ଚିନ୍ତିକି ଆପଣ କାମ କରନ୍ତୁ ଲାଭର ମାର୍ଗ ପ୍ରସ୍ତୁତ ହେବାର ବିଶେଷ ଭାବରେ ଆପଣଙ୍କ ପାଇଁ ଯୋଗ ବନୁଛି ତଥା ସମୟରେ ଆପଣ ଭରପୁର ସଦୁପଯୋଗ କରନ୍ତୁ ବ୍ୟବସାୟିକ ଗତିବିଧି ଆପଣଙ୍କର ସୁଚାରୁ ରୂପରେ ଚାଲିବ କିନ୍ତୁ ଚାକିରୀ ପେସା ବ୍ୟକ୍ତିବିଶେଷଙ୍କୁ ନିଜର କାର୍ଯ୍ୟ ପ୍ରତି ବିଶେଷ ଭାବରେ ସାବଧାନ ରହିବାର ଆବଶ୍ୟକତା ରହିଛି ଅନ୍ୟଥା ଉଚ୍ଚ ଅଧିକାରୀ ବର୍ଗଙ୍କର ନରାଜପଣର ଶିକାର ଆପଣଙ୍କୁ ହେବା ପାଇଁ ପଡ଼ିପାରେ ବ୍ୟବସାୟିକ ବିଚାର ସମ୍ବନ୍ଧିତ ରୂପରେଖା ଉପରେ କୌଣସି ପ୍ରକାରର କାର୍ଯ୍ୟକୁ ଆପଣ ସ୍ଥଗିତ କରନ୍ତୁ ଆର୍ଥିକ ସାଧନରେ ଏ ଦିନରେ ଆପଣଙ୍କର ବୃଦ୍ଧି ହେବ କୌଣସି ପ୍ରକାରର ଅନୁଚିତ କାର୍ଯ୍ୟକୁ କରିବା ଠାରୁ ଆପଣଙ୍କୁ ଦୂରେଇ ରହିବାର ରହିଛି ତା ସହିତ ପ୍ରପର୍ଟି ସମ୍ବନ୍ଧିତ କାର୍ଯ୍ୟରେ ପ୍ରେପୱାର୍କରେ ଆପଣ ଅଧିକ ଧ୍ୟାନ ଦିଅନ୍ତୁ ଟିକେ ସାବଧାନୀୟତା ଆପଣଙ୍କୁ କୌଣସି ବଡ଼ ମୁସିବତରେ ମଧ୍ୟ ପକାଇପାରେ ଚାକିରୀ ପେସା ବ୍ୟକ୍ତିବିଶେଷଙ୍କୁ ଯଦି କହିବା ଉଚ୍ଚ ଅଧିକାରୀ ବର୍ଗ ପ୍ରସନ୍ନ ମଧ୍ୟ ରହିବେ ପ୍ରମୋସନ୍ ମିଳିବାର ମଧ୍ୟ ବିଶେଷ ଭାବରେ ଯୋଗ ଆପଣଙ୍କ ପାଇଁ ବନୁଛି ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଯଦି କହିବା ଆପଣ ଏ ଦିନରେ ବାହନ ଆଦି କିଣାକିଣି ଟାଇମରେ ଆଘାତ ଲାଗିବାର ବିଶେଷ ଭାବରେ ସମ୍ଭାବନା ବନୁଛି ସେଥିପାଇଁ ଆପଣ ଅତ୍ୟଧିକ ସାବଧାନ ରୁହନ୍ତୁ ଏମିତିରେ ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ହି ଭଲ ରହିବ ତା ସହିତ ନିଜ ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି ଯଦି କହିବା ଆପଣ ସ୍ନାନ ଆଦି ବିଶେଷ ଭାବରେ କରିସାରିବା ପରେ ଭଗବାନ ଶିବଙ୍କର ମନ୍ତ୍ର ଜପ କରନ୍ତୁ ତା ସହିତ ବିଶେଷ ଭାବରେ ঘরে পূজা পাঠ আজ করুন ছোট পিলাঙ্ কিছু না কিছু খাইব দিও যাদারা সবু নকারাৎমক শক্তি বিনাশ এবং শুভ ফলপ্রাপ্ত হব ভিডিও কমিটি লাগলে কমেন্ট করি জু চ্যানেল নয় করে আসলে চ্যানেল সবসক্রাইব করুন ধন্যবাদ